ଏକ ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ଗଠିତ ହୁଏ। ଖ ନମ୍ବର ଦେଖ କ'ଣ ଅଛି? ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ସାନ ପ୍ରତିବିମ୍ବ ଉତ୍ତଳ ଦର୍ପଣରେ ଗଠିତ ହୁଏ। ଗ ନମ୍ବର ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଦେଖାଯାଏ। ସମତଳ ଦର୍ପଣରେ ଦେଖାଯାଏ। ଘ ନମ୍ବର ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। 2 ନମ୍ବର କ'ଣ ଅଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଛକ ଚିହ୍ନ ଦିଅ। କ ନମ୍ବର ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ଏ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଖ ନମ୍ବର ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମୋଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଯାଇଥାଏ। ଏ ଉକ୍ତିଟି ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ଗ ନମ୍ବର ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ଏ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଘ ନମ୍ବର ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଏବଂ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଏ ଉକ୍ତିଟି ମଧ୍ୟ ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। 3 ନମ୍ବର ଦେଖ କ'ଣ ଅଛି? କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଦେଖି ମିଳାଅ। କ ସ୍ତମ୍ଭରେ କ'ଣ ଅଛି? ଅବତଳ ଦର୍ପଣ। ଖ ସ୍ତମ୍ଭରେ କ'ଣ ହେବ? ନା ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। ଉତ୍ତଳ ଦର୍ପଣ ଖ ସ୍ତମ୍ଭରେ କ'ଣ ହେବ? ନା ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। କ ସ୍ତମ୍ଭରେ ଦେଖ କ'ଣ ଅଛି? ସମତଳ ଦର୍ପଣ। କ ସ୍ତମ୍ଭ କ'ଣ ହେବ? ନା ପ୍ରତିବିମ୍ବ ସବୁବେଳେ ସିଧା ଏବଂ ବସ୍ତୁର ଉଚ୍ଚତା ସହ ସମାନ। 4 ନମ୍ବର ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟା ନାମ କାହିଁକି ଲେଖାଯାଇଥାଏ? ଏହା ଉପରେ ନିଜ ମତ ଦିଅ। ଏହାର ଉତ୍ତର ଲେଖିବା। ଗାଡ଼ିରେ ଉତ୍ତଳ ଯବକାଚ ବିଶିଷ୍ଟ ଦର୍ପଣ ଲାଗିଥାଏ। ଫଳରେ ଏହା ପଛରୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିର ଓଲଟା ଲେଖାକୁ ଠିକ୍ ଭାବେ ପଢ଼ିପାରେ। 5 ନମ୍ବର ଦେଖ କ'ଣ ଅଛି? ସମତଳ ଉତ୍ତଳ ଏବଂ ଅବତଳ ଦର୍ପଣର 2ଟି ଲେଖାଏଁ ବ୍ୟବହାର ଲେଖ। ସମତଳ ଦର୍ପଣର 2ଟି ବ୍ୟବହାର କ'ଣ ଲେଖିବା? ନା ଡ୍ରେସିଂ ଟେବୁଲରେ ସମତଳ ଦର୍ପଣ ମୁହଁ ଦେଖିବା ପାଇଁ ଲଗାଯାଇଥାଏ। ପେରିସ୍କୋପରେ ସମତଳ ଦର୍ପଣ ଲଗାଯାଇଥାଏ। ତାପରେ କ'ଣ ଲେଖିବା? ନା ଉତ୍ତଳ ଦର୍ପଣ। ରାସ୍ତାରେ ଜଳୁଥିବା ଆଲୋକରେ ଉତ୍ତଳ ଦର୍ପଣର ପ୍ରତିଫଳକ ଲଗାଯାଇଥାଏ। ଫଳରେ ଆଲୋକ ଚାରିଆଡ଼କୁ ବିଛାଡ଼ି ହୋଇ ପଡ଼େ। ମୋଟର ସାଇକେଲ, ସ୍କୁଟର ବା କାର୍ ଚାଳକମାନେ ପଛ ଯାନବାହନର ସଳଖ ପ୍ରତିବିମ୍ବ ଦେଖିବା ପାଇଁ ହ୍ୟାଣ୍ଡେଲରେ ଉତ୍ତଳ ଦର୍ପଣ ଲଗାଇଥାନ୍ତି। ତାପରେ କ'ଣ ଅଛି? ଅବତଳ ଦର୍ପଣ। କ'ଣ ଲେଖିବା? ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଆଦି ପରୀକ୍ଷା କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। କାର୍, ସ୍କୁଟର ଆଦିର ସମ୍ମୁଖ ଭାଗରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। 6 ନମ୍ବର ଦେଖ ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ 2ଟି ପାର୍ଥକ୍ୟ ଲେଖ। କ'ଣ ଲେଖିବା? ଅବତଳ ଦର୍ପଣ କ'ଣ ଲେଖିବା? ଅତି ନିକଟରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ମାତ୍ର ଅନ୍ୟ ସମସ୍ତ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଅତି ନିକଟରେ ସଳଖ ପ୍ରତିବିମ୍ବ ଗଠିତ ହୁଏ, ଅନ୍ୟ ସମସ୍ତ କ୍ଷେତ୍ରରେ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଉତ୍ତଳ ଦର୍ପଣରେ କ'ଣ ଲେଖିବା? ନା ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ସଦାସର୍ବଦା ସଳଖ ପ୍ରତିବିମ୍ବ ଗଠିତ ହୁଏ। 7 ନମ୍ବର ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା 2ଟି ପାର୍ଥକ୍ୟ ଲେଖ। ବାସ୍ତବ ପ୍ରତିବିମ୍ବ କ'ଣ ଲେଖିବା? ନା ପରଦାରେ ଧରି ହୁଏ। ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। କେବଳ ଅତି ନିକଟରେ ବସ୍ତୁ ଥିଲେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଆଭାସୀ ପ୍ରତିବିମ୍ବ କ'ଣ ଲେଖିବା? ନା ପରଦାରେ ଧରି ହୁଏ ନାହିଁ। ଉତ୍ତଳ ଦର୍ପଣ ଓ ସମତଳ ଦର୍ପଣରେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। 8 ନମ୍ବର କ'ଣ ଅଛି? ଦେଖ ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ବସ୍ତୁଟି ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚାଇ ନିଆଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? କେତେ ଦୂରରେ? ନା 10 ମିଟର ଦୂରରେ ସୃଷ୍ଟି ହେବ। 9 ନମ୍ବର ଦେଖ ବିଜ୍ଞାନ ସମ୍ମତ କାରଣ ଲେଖ। କ ନମ୍ବର ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ। କାରଣ? ନା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ଏବଂ ବସ୍ତୁର ଦୂରତା ମଧ୍ୟ ପ୍ରତିବିମ୍ବର ଦୂରତା ସହ ସମାନ। ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ବ୍ୟକ୍ତିର ବାମ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ଦକ୍ଷିଣ ପାର୍ଶ୍ୱରେ ଓ ଦକ୍ଷିଣ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ବାମ ପାର୍ଶ୍ୱରେ ଗଠିତ ହେଉଥିବାରୁ ବାମ ହାତ ଡାହାଣ ହାତ ପରି ଲାଗେ। ଏପରି ଘଟିବାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଖ ନମ୍ବର କ୍ଷୌର ହେଲାବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। କାରଣ?
ନା ଅବତଳ ଦର୍ପଣର ଅତି ନିକଟରେ ବସ୍ତୁ ରହିଲେ ପ୍ରତିବିମ୍ବ ବାସ୍ତବ ଓ ବଡ଼ ହୁଏ। ତେଣୁ କ୍ଷୌର ହେବା ଦର୍ପଣକୁ ସାମାନ୍ୟ ଅବତଳ କଲେ ମୁହଁ ବଡ଼ ଦେଖାଯାଏ ଓ ମୁହଁର ପ୍ରତ୍ୟେକ ଅଂଶ ସ୍ପଷ୍ଟ ଦେଖାଯାଏ। ଗ ନମ୍ବର, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ, କାରଣ ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା, ଅବାସ୍ତବ ଓ ପାର୍ଶ୍ୱ ପରିବର୍ତ୍ତିତ ହୁଏ। କିନ୍ତୁ ସମତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ସମାନ, ସିଧା, ପାର୍ଶ୍ୱ ପରିବର୍ତ୍ତିତ ଓ ଅବାସ୍ତବ ହୁଏ। ସମାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ ନାହିଁ, କିନ୍ତୁ ସାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ। ଏଣୁ ଗାଡ଼ି ଚାଳକ ସମ୍ମୁଖରେ ସମତଳ ଦର୍ପଣ ପରିବର୍ତ୍ତେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ତାହେଲେ ଗାଡ଼ି ଚାଳକମାନେ ସମ୍ମୁଖରେ ସମତଳ ଦର୍ପଣ ପରିବର୍ତ୍ତେ ଉତ୍ତଳ ଦର୍ପଣ ବ୍ୟବହାର କରିଥାନ୍ତି। 10 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସବୁଠାରୁ ବଡ଼ ଅଟେ? କେଉଁ ଦର୍ପଣରେ? ନା ଅବତଳ ଦର୍ପଣରେ। ଖ ନମ୍ବର, ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ଠାରୁ ତାର ଦୂରତା କେତେ ହେବ? ଦେଖ କ'ଣ ଅଛି ନା 4 ମିଟର, 5 ମିଟର, 6 ମିଟର, 7 ମିଟର। ତାହେଲେ କେଉଁ ଉତ୍ତରଟି ଠିକ୍ ହେବ? ନା 6 ମିଟର। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ଠାରୁ ତାର ଦୂରତା 6 ମିଟର ହେବ। ଗ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? କ'ଣ ଅଛି ନା ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ଚିକ୍କଣ ମାର୍ବଲ ଚଟାଣ, ସମତଳ ଦର୍ପଣ। ତାହେଲେ କେଉଁଟି ହେବ? ନିମ୍ନୋକ୍ତ ମଧ୍ୟରୁ ସମତଳ ଦର୍ପଣ ସର୍ବୋତ୍କୃଷ୍ଟ ପ୍ରତିଫଳକ। 11 ନମ୍ବର କ'ଣ ଅଛି ଦେଖ, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକରେ ଆଲୋକ ନିପତିତ ହେଲେ ତାହା ପ୍ରତିଫଳିତ ହୁଏ ନାହିଁ? ତାହେଲେ କ'ଣ ଅଛି? ଇଟା, ତୁମ ନୋଟ୍ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସର ବ୍ଲାକବୋର୍ଡ, ଜେଟ୍ ପ୍ଲେନ୍, ଆଉ କ'ଣ ଅଛି ନା ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ତାହେଲେ ଆକାଶରେ ଭାସୁଥିବା ମେଘ, ଆମ କ୍ଲାସର ବ୍ଲାକବୋର୍ଡ ଉପରେ ଆଲୋକ ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ ନାହିଁ। 12 ନମ୍ବର, ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖ ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇ ପାରିବ କି? ତାହେଲେ କେଉଁ ପ୍ରତିବିମ୍ବ? ନା ଆଭାସୀ ପ୍ରତିବିମ୍ବ। କ୍ୟାମେରାରେ ଏହାର ଫଟୋ ଉଠାଇ ହେବ ନାହିଁ।